ଜୟ ଜଗନ୍ନାଥ। ମୁଁ ପ୍ରଭାତ ସାହୁ ଆପଣଙ୍କ ପାଇଁ ପୁଣି ଆଜି ଆଉ ଥରେ ନୂଆ କବିତାଟି ନେଇ ଆସିଛି। ଆମର ଏଇ ମିଠା ମିଠା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଅତି ପ୍ରିୟ ବନ୍ଧୁ ଜଣକ ମୋ ପାଖକୁ ପଠାଇଛନ୍ତି। ତାଙ୍କର ନାଁ ହେଲା ମିଷ୍ଟର ସୁଧାଂଶୁ। ଆଜି ଆପଣମାନଙ୍କ ପାଇଁ ମୁଁ ଏମିତି ଏକ କବିତାଟା ଆଣିଛି, ଯେଉଁ କବିତାଟି ନିଶ୍ଚିତ ରୂପରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ପରିଚୟ। ପରିଚୟ ଏମିତି ଏକ ନିଆରା ଶବ୍ଦଟିଏ, କେବେ ହଜେଇ ଦିଏ, କେବେ ପୁଣି ବନ୍ଧନରେ ବାନ୍ଧି ଦିଏ, କେବେ ଇତିହାସକୁ ଭୁଲ କୁହେ, ଆଉ କେବେ ସେ ନିଜେ ବି ଇତିହାସ ହେଇଯାଏ। ତାହେଲେ ଚାଲନ୍ତୁ, କବିତାଟିକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଦେଉଛି। କବିତାର ନାଁ ହେଲା ପରିଚୟ। ତୁମର ପ୍ରତି ମୁହୂର୍ତ୍ତରେ ଥିଲା ଅବୁଝା ଶବ୍ଦର ସ୍ୱର, କିଛି ତୁମ ତ୍ୟାଗ ଥିଲା ଛଳନାର ଲୁଚକାଳିରେ ବନ୍ଧା ବନ୍ଧନ, କିଛି ତୁମ ସମ୍ପର୍କ ଥିଲା ଶିଶିରର କୁହୁଡ଼ିରେ ଆବଦ୍ଧ ଏକ ସ୍ପନ୍ଦନ। ଆଉ ମୁଁ ସମୟର ସୁଅରେ ଜହ୍ନକୁ ଭାବି ସୂରୁଜ, ଅମାବାସ୍ୟାକୁ କଲି ଉପବାସ। ନଈର ସୁଅକୁ ଲଙ୍ଘି ଭାବିଲି ସମୁଦ୍ରର ଲହଡ଼ି, ସତେ କି ଆଇମାର ଗପ। ଧୀରେ ଧୀରେ ମୁଁ ବୁଝିଲି ମୁଁ ଏକ ଦିଗହରା, ମୁଁ ଏକ ପଥହରା। କଳ୍ପନାର ସେତୁ ବନ୍ଧେ ଲଙ୍କା ପହଞ୍ଚିବା ଦିବା ସପନ, ଆଉ ସମୟର ଟିକ୍ ଟିକ୍ ସହିତ ଲିପ୍ତ ହୋଇ ଘୁରି ବୁଲେ ଉପହାସର କଳ୍ପନା, ଯନ୍ତ୍ରଣା, ଅଜଣା କାହାଣୀର ଲଫାପାଟି ହେଇ। ଏଇ ତ ଜୀବନର ପରିଚୟ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମିଠା କଥା ଚ୍ୟାନେଲରେ ସ୍ୱାଗତ କରୁଛୁ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲୁ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ।